ଆଜି ଆମେ ମଟନ୍ ବନେଇବା। 1.5 କେଜି ମଟନ୍ ନିଆଯାଇଛି। ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଦେଇକି ଭଲସେ ଗୋଳେଇକି ରଖିଦେଇଛି। ଗୋଳେଇକି ରଖି ସାରିଲା ପରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଏଠି 500 ଗ୍ରାମ ପିଆଜ, ଆଳୁ ଚାରିଟା, 50 ଗ୍ରାମ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛଡ଼େଇକି ନେଇଛି। ଆଉ ଟମାଟୋ ଦୁଇଟା ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଚାଲନ୍ତୁ ମସଲା ପ୍ରସ୍ତୁତ କରିବା। ସେଥିରେ ଧନିଆ 2 ଚାମଚ, ଜିରା 2 ଚାମଚ, ପାନମହୁରି 1 ଚାମଚ, ଗୋଲମରିଚ ଚାରି ପାଞ୍ଚଟା, ଲବଙ୍ଗ ଲବଙ୍ଗ ଚାରିଟା, ଜାବିତ୍ରୀ ଫାଳେ ନେବେ, ଚକ୍ର ଫୁଲରୁ ଗୋଟେ ଗୋଟେ ନେବେ ଆଉ ଗୁଜୁରାତିରୁ ଗୋଟେ ନେବେ। ତାକୁ ଟିକେ ଉଷୁମ କଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଦରଦର ଖଣ୍ଡ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତା ଦେହରେ ଅଦା ରସୁଣ ଦେଇ, ପାଣି ଦେଇ ଭଲସେ ପେଷ୍ଟ ବନେଇ ନେବେ। ଆଜି ଏମିତି ମଟନ୍ ପ୍ରସ୍ତୁତ କରିବା, ଦେଖିବ ବହୁତ ଟେଷ୍ଟି ଲାଗିବ। ପୁରୁଣା କାଳିଆ ଲୋକମାନେ ଏଇ ଟାଇପ୍ର ହିଁ ମଟନ୍ ପ୍ରସ୍ତୁତ କରୁଥିଲେ, ବହୁତ ଟେଷ୍ଟି ବି ହେଉଥିଲା। ଚାଲନ୍ତୁ ଆମେ ଏବେ ଆଳୁ ଭାଜି ନେବା। ଆଳୁକୁ ଲାଇଟ୍ ରେଡ଼୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦେଖନ୍ତୁ, ପୁରା ଏମିତିକା ହିଁ ଭାଜିବେ। ଭାଜିକି କାଢ଼ି ସାରିଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଦେଇକି, ଘରେ ଯାହା ଆଭେଲେବୁଲ୍ ଥିବ ସେଥିରେ ପକାଇଦେବେ। ତେଲରେ ଟିକେ ପକାଇଲେ ଗୋଟା ଗରମ ମସଲା ବଢ଼ିଆ ବାସ୍ନା ହେଇଥାଏ। ପିଆଜକୁ ଭଲସେ ଖୋଲିକି ପାଖୁଡ଼ା ତାକୁ ପକାଇ ନେବେ। ପିଆଜ ଜରି ଆସିଲା ପରେ ତେଲରେ କାଶ୍ମୀରୀ ରେଡ଼୍ ଚିଲି ଏବଂ ହଳଦୀ ଗୁଣ୍ଡ ଦେବେ, କାହିଁକିନା କଲର୍ ବହୁତ ବଢ଼ିଆ ଆସିବ ତେଲରେ ପକାଇଲେ। ତାପରେ ତାକୁ ଗୋଳେଇ ନେବେ। ସେଥିରେ ବାଟି ରଖିଥିବା ମସଲା, ପ୍ରସ୍ତୁତ କରି ରଖିଥିବା ମସଲାକୁ ଦେବେ, ପାଣି ଦେଇଦେବେ। ମସଲାକୁ ଭଲସେ କଷି ସାରିଲା ପରେ ସେଥିରେ ଧୋଇ ରଖିଥିବା ମଟନକୁ, ମ୍ୟାରିନେଟ୍ କରି ରଖିଥିବା ମଟନକୁ ଦେଇଦେବେ। ସେତେବେଳେ ଫ୍ଲେମ୍କୁ ସର୍ବଦା ହାଇ ହାଇ ରଖିଥିବେ। ହାଇ ରଖି 10 ମିନିଟ୍ କଷିବେ। 10 ମିନିଟ୍ କଷି ସାରିଲା ପରେ ସେଥିରେ କଞ୍ଚା ଲଙ୍କା, ଗୋଟା ରସୁଣ ଆଉ ଟମାଟୋ ଦେଇକି ତାକୁ ଲୋ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ କଷିଦେବେ। କଷି ସାରିଲା ପରେ ଦେଖିବ ମଟନ୍ର କ୍ୱାଣ୍ଟିଟି କମି ଆସିବ। ସ୍ୱାଦ ଅନୁସାରେ ଲୁଣ ବି ଦେବେ। ଲୁଣ ଦେଇ ସାରିଲା ପରେ ତାକୁ ଭଲସେ କଷିବେ। ଗୋଟା ରସୁଣ ଦେବାଟା ଅପସନାଲ୍। ଦେଖନ୍ତୁ, ଏଠି ମଟନ୍ ହେଇଗଲାଣି, କଷା ହେଇଗଲାଣି। ଟିକେ ପ୍ରେସରରେ ଘିଅ ଟିକେ ଦେଇ କାଶ୍ମୀରୀ ରେଡ଼୍ ଚିଲି ଦେଇଦେବେ ଭଲ କଲର୍ ହେବା ପାଇଁ ଆହୁରି। ସେଥିରେ ମଟନ୍ ଦେଇଦେବେ। ମଟନ୍ ଦେଇ ସାରିଲା ପରେ ଭାଜି ରଖିଥିବା ଆଳୁକୁ ଦେଇଦେବେ। ଭାଜି ରଖିଥିବା ଆଳୁକୁ ଦେଇ ସାରିଲା ପରେ ସେଇ କଡ଼େଇରେ ପାଣି ଦେଇ, ପାଣିକି ଟିକେ ଗରମ କରିକି ପାଣି ଦେବେ। ପାଣି ଗରମ କରିସାରିଲା ପରେ ତାକୁ ପ୍ରେସରରେ ସିଟି ଦେବେ। ହାଇ ଫ୍ଲେମ୍ରେ ଗୋଟିଏ ସିଟି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେବେ। ଦେଖନ୍ତୁ, ଆମ ମଟନ୍ ପ୍ରସ୍ତୁତ ହେଇଗଲା। ସେଥିରେ କିଛି ଧନିଆ ପତ୍ର ଏବଂ ସେଥିରେ ଗରମ ମସଲା ଟିକେ କିଛି ପକାଇକି ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ 10 ମିନିଟ୍ ପରେ ତାକୁ ସର୍ଭ କରିବେ। ଦେଖନ୍ତୁ, ଏମିତି ଥରେ ବନେଇକି ଦେଖନ୍ତୁ ମଟନ୍ କେତେ ଟେଷ୍ଟି ଲାଗିବ।